ପୁରୀ ବାର୍ ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ଆଜି ମଧ୍ୟ ଶତାଧିକ ଆଇନଜୀବୀ ଧାରଣାରେ ବସିବା ସହ କୋର୍ଟ କଚେରୀର ସମସ୍ତ କାର୍ଯ୍ୟ ଠପ୍ କରିଦେଇଛନ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ସହରର ଆଇନଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସରକାରଙ୍କୁ ଅବଗତ କରିବାକୁ ସାତଜଣିଆ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଗତ 24 ତାରିଖରୁ ସହରରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ବ୍ୟବସ୍ଥା, ଏସ୍ପି ଓ ଜିଲ୍ଲାପାଳଙ୍କ ବଦଳି ଦାବି କରି ପୁରୀ ବନ୍ଦର ଆହ୍ୱାନ ଦିଆଯାଇଥିଲା। ସରକାର ସେମାନଙ୍କ ଦାବି ଶୁଣିନଥିବାରୁ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗତକାଲି ଜିଲ୍ଲାପାଳ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ବାର୍ ଆସୋସିଏସନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ପର୍ଯ୍ୟଟନ କ୍ଷେତ୍ର ତାକୁ ସୁରକ୍ଷା ଦେବା ବି ହେଲେ ଆମକୁ ସୁରକ୍ଷାରେ ଯିଏ ଦାୟିତ୍ୱ ରହିବେ ସେଭଳି ଦାୟିତ୍ୱବାନ ଅଫିସର ପଠାନ୍ତୁ ଏବଂ ଜଣେ ତାହେଲେ ପୁରୀ ସହରରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଆମେ ଗର୍ବ ଅନୁଭବ କରିବୁ ମୁଖ୍ୟମନ୍ତ୍ରୀ।